ଉତ୍ତରପ୍ରଦେଶର ଋଣଭାର 7.1 ଲକ୍ଷ କୋଟି, ମହାରାଷ୍ଟ୍ରର ଋଣଭାର 6.8 ଲକ୍ଷ କୋଟି, ଗୁଜରାଟ ଉପରେ 4.23 ଲକ୍ଷ କୋଟି ଟଙ୍କାର ଋଣ ବୋଝ। ହେଲେ ଓଡ଼ିଶାର ଋଣଭାର କେତେ ଜାଣନ୍ତି? ଓଡ଼ିଶା ଉପରେ ରହିଛି ମାତ୍ର 1.1 ଲକ୍ଷ କୋଟି ଟଙ୍କାର ଋଣ। ତା ପୁଣି ପ୍ରତିବର୍ଷ ଋଣଭାର କମିବାରେ ଲାଗିଛି। ଏକଥା ଆମେ କହୁନୁ, କେନ୍ଦ୍ର ସରକାରଙ୍କ ତଥ୍ୟ କହୁଛି। ଦେଶରେ ଓଡ଼ିଶା ଏକମାତ୍ର ରାଜ୍ୟ, ଯାହାର ଋଣଭାର ଲଗାତାର ହ୍ରାସ ପାଉଛି। ସବୁ ରାଜ୍ୟର ଋଣ ବଢୁଥିଲା ବେଳେ ନବୀନ ସରକାରଙ୍କ ଉଦ୍ୟମ ପାଇଁ ଓଡ଼ିଶାର ଋଣଭାର କମିବାରେ ଲାଗିଛି। 2 ବର୍ଷ ହେଲା ଓଡ଼ିଶା ଖୋଲା ବଜାରରୁ ଋଣ ଉଠାଉନାହିଁ। ଲଗାତାର 3 ବର୍ଷ ଧରି ରାଜ୍ୟର ଋଣ ପରିମାଣରେ ଉଲ୍ଲେଖନୀୟ ହ୍ରାସ ଘଟୁଛି। ଯେତେବେଳେ ବଡ଼ ବଡ଼ ରାଜ୍ୟର ଆର୍ଥିକ ସ୍ଥିତି ବିଗିଡ଼ି ଯାଉଛି, ସେତେବେଳେ ଉଦାହରଣ ସାଜିଛି ନବୀନ ଓଡ଼ିଶା। ମୁହଁରେ ବିକାଶ ବିରୋଧୀ ଭାଷା ନେଇ ବୁଲୁଥିବା ବିଜେପି ନେତା ଥରେ ଏହି ତାଲିକାକୁ ଦେଖି ନିଅନ୍ତୁ, କେମିତି ଓଡ଼ିଶାର ବିକାଶ ଆଗରେ ଆଣ୍ଠେଇ ପଡ଼ିଛି ତୁମ ଡବଲ ଇଞ୍ଜିନ୍ ସରକାର। ଦୟାକରି ତୁମ ଗୁଜୁରାଟ ଓ ୟୁପି ମଡେଲର ଫମ୍ପା ଭାଷଣ ଆଉ ଶୁଣାଅ ନାହିଁ। ନବୀନ ଓଡ଼ିଶାର ବିକାଶକୁ ମାନ, ହୀନ ଚକ୍ରାନ୍ତରୁ ଦୂରେଇ ରୁହ।